ରାଜ୍ୟରେ ଶୀତର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାତିର ତାପମାତ୍ରା ହ୍ରାସ ପାଉଛି। ରାଜ୍ୟରେ ବର୍ଷା ହେଉଥିବାରୁ ଶୀତର ଲହରୀ ଜାରି ରହିବ। 17ରୁ 19 ତାରିଖ ମଧ୍ୟରେ ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ବର୍ଷା ହେବାକୁ ଥିବାବେଳେ ପରବର୍ତ୍ତୀ 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ରାୟଗଡ଼ା, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ହେଲେ ରାଜ୍ୟର ସମସ୍ତ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସକାଳ ସମୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବାକୁ ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପୁରୀ ଓ ଖୋର୍ଦ୍ଧା, ବଲାଙ୍ଗୀର, ନୟାଗଡ଼, ଦାରିଙ୍ଗବାଡ଼ି, ଅନୁଗୁଳ ଓ କଟକରେ ଘନ କୁହୁଡ଼ି ହେବାର ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିଥିଲା। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଲାଗି ରହିବ। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲା କିରେଇରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ଥିବାବେଳେ ବାଲେଶ୍ୱରର 18.2 ଡିଗ୍ରୀ, ଚାନ୍ଦବାଲିରେ 19.6, କଟକରେ 19.4, ପାରାଦୀପରେ 18.1 ଡିଗ୍ରୀ, ଭୁବନେଶ୍ୱରରେ 19.5 ଡିଗ୍ରୀ, ଗୋପାଳପୁରରେ 18.9 ଡିଗ୍ରୀ, ପୁରୀରେ 19.6 ଡିଗ୍ରୀ, ଅନୁଗୁଳରେ 16 ଡିଗ୍ରୀ, ବାରିପଦାରେ 16.5 ଡିଗ୍ରୀ, ଝାରସୁଗୁଡ଼ାରେ 16.6 ଡିଗ୍ରୀ, କେନ୍ଦୁଝରରେ 17 ଡିଗ୍ରୀ, ସମ୍ବଲପୁରରେ 19.2 ଡିଗ୍ରୀ, ସୁନ୍ଦରଗଡ଼ରେ 12.5 ଡିଗ୍ରୀ, ହୀରାକୁଦରେ 19.1 ଡିଗ୍ରୀ, ତାଳଚେରରେ 19 ଡିଗ୍ରୀ, ଭବାନୀପାଟଣାରେ 17.4 ଡିଗ୍ରୀ, ବଲାଙ୍ଗୀରରେ 17.3 ଡିଗ୍ରୀ, କୋରାପୁଟରେ 9.2 ଡିଗ୍ରୀ, ଫୁଲବାଣୀରେ 14.5 ଡିଗ୍ରୀ, ଟିଟିଲାଗଡ଼ରେ 19 ଡିଗ୍ରୀ, ମାଲକାନଗିରିରେ 17 ଡିଗ୍ରୀ, ସୋନପୁରରେ 17.9 ଡିଗ୍ରୀ, ଦାରିଙ୍ଗବାଡ଼ିରେ 13 ଡିଗ୍ରୀ, ନୟାଗଡ଼ରେ 18 ଡିଗ୍ରୀ, ବୌଦ୍ଧରେ 16 ଡିଗ୍ରୀ, ଛତ୍ରପୁରରେ 16 ଡିଗ୍ରୀ, ପାରଳାଖେମୁଣ୍ଡି 17.8 ଡିଗ୍ରୀ, ରାୟଗଡ଼ାରେ 16.6 ଡିଗ୍ରୀ, ଭଦ୍ରକରେ 19.5 ଡିଗ୍ରୀ, ଯାଜପୁରରେ 19.8 ଡିଗ୍ରୀ, ଢେଙ୍କାନାଳରେ 19.2 ଡିଗ୍ରୀ, ବରଗଡ଼ରେ 18.5 ଡିଗ୍ରୀ, ଦେଓଗଡ଼ରେ 19.5 ଡିଗ୍ରୀ, ନୂଆପଡ଼ାରେ 13 ଡିଗ୍ରୀ, ନବରଙ୍ଗପୁରରେ 15 ଡିଗ୍ରୀ, ଖୋର୍ଦ୍ଧାରେ 16.5 ଡିଗ୍ରୀ, ଜଗତସିଂହପୁରରେ 16 ଡିଗ୍ରୀ, କେନ୍ଦ୍ରାପଡ଼ାରେ 17 ଡିଗ୍ରୀ, ରାଉରକେଲାରେ 17.8 ଡିଗ୍ରୀ, ରାଣୀତାଲରେ 16.4 ଡିଗ୍ରୀ, କିରେଇରେ 11.4 ଡିଗ୍ରୀ, ଶିମିଳିଗୁଡ଼ାରେ 11.1 ଡିଗ୍ରୀ, ଜି ଉଦୟଗିରିରେ 13.2 ଡିଗ୍ରୀ ରେକର୍ଡ କରାଯାଇଛି।